ତୋତେ ଶୁଭିଲା? ହଁ। ମୋ ଆଖି ଧୀରେ ଧୀରେ ନାଲି ପଡ଼ିଲାଣି। ନା ନା, ନାଲି ପଡ଼ିଲାଣି ନା? ହଁ ଭାଇ। ଯେ ମୋର ଲିପୁ ଏପଟେ ଠିଆ ହେଇଛି, କିନ୍ତୁ ମୋ ଏଇ କାନ୍ଧ ଗୋଦରା ଲାଗୁଛି, ଏ କାନ୍ଧ ଗୋଦରା ଲାଗୁଛି। କିନ୍ତୁ ନମସ୍କାର ବନ୍ଧୁ, ସ୍ୱାଗତ ଜଣାଉଛି ମୁଁ ଶିବୁ ଆଉ ଏକ ଭିଡ଼ିଓକୁ। ଆଜିର ଭିଡ଼ିଓଟି ହେଉଛି ଗୋଟେ ଚ୍ୟାଲେଞ୍ଜ ଗେମ୍, ତ ଯେଉଁଟାକି କୁହାଯାଏ ହରର ଗେମ୍। ତ ଏଇ ଗେମ୍ର କ'ଣ କେମିତି ରହିଛି ତା'ର ନିୟମ କାନୁନ ମୁଁ ଆଗ କହିଦେଉଛି। ତ ଗେମ୍ର ନାଁ ହେଉଛି ବେବି ବ୍ଲୁ। ସେଇଟା ଗୋଟେ ହରର ଗେମ୍। ତ ଏଇଟା ଆପଣମାନେ ଦେଖିଥିବେ ୟୁଟ୍ୟୁବ୍ ଭିଡ଼ିଓରେ ପ୍ରାୟ। ଏବେ ତ ସେ ଭିଡ଼ିଓ ଆଉ ଚାଲିନି। ତ 2-3 ବର୍ଷ ତଳେ ଏ ଭିଡ଼ିଓ ପୁରା ଜୋରଦାରିଆ ଚାଲିଥିଲା। ତ 3-4 ବର୍ଷର ତଳର ଘଟଣାକୁ ଆଜି ଆମେ ଆଉ ଥରେ ରିଭ୍ୟୁ ନେବୁ। ତ ସେଇଟା କ'ଣ କେମିତି ହୁଏ ସେଟାକୁ ଆଜି ଆମେ ନିଶ୍ଚିତ ଭାବରେ ଗୋଟେ ପରୀକ୍ଷା କରିବୁ। ତ ସେଥିରେ କ'ଣ ସତ ଅଛି ନା ମିଛ ସେଇଟା ନିଶ୍ଚିତ ଭାବରେ ଜଣାପଡ଼ିବ। ତ ଯଦି ସେଇଟା ସତ ଯେ ମୁଁ ଶୁଣିଛି ବେବି ବ୍ଲୁ, ତା ମାନେଟା ହେଉଛି ଯେ ଏଇଟା ରହିଲା ମିରର। ମିରର ଆଗରେ ମୁଁ ଠିଆ ହେବି, ବେବି ବ୍ଲୁକୁ ଡାକିବି। ଦେଖିପାରୁଥିବେ ଏଇଟା ଗୋଟେ ଭଙ୍ଗା ଭଙ୍ଗି ରୁମ୍ ଗୋଟେ, ଏଠି ବାସ୍ କିଛି ନାହିଁ। ମିରରଟାକୁ ଆଣିକି ଆମେ ଲଗେଇଛୁ। ଆଉ ମିରର ଆଗରେ ମୁଁ ଠିଆ ହେବି, ମିରର ଆଗରେ ଠିଆ ହେଇକି ବେବି ବ୍ଲୁକୁ ମୁଁ ଡାକିବି। ତ କେମିତି ସେ ଆସିବ ବୋଲି ଜାଣିବେ ନା ମୋ କାନ୍ଧ ଗୋଦରା ଲାଗିପାରେ, କିମ୍ବା ମୋ ହାତ ଆଗକୁ କରିକି ଡାକିବି, ମୋ ହାତ ଗୋଦରା ଲାଗିପାରେ। ତ ଯଦି ମୋ ହାତ ଗୋଦରା ଲାଗୁଛି ତାହେଲେ ତାକୁ ନେଇକି ଟଏଲେଟ୍ ଭିତରେ ପକେଇକି ପାଣି ୱାଶ୍ କରିକି ତାକୁ କ୍ଲୋଜ୍ କରିବାକୁ ପଡ଼ିବ। ତ ଜାଣିବ ଯେ ଆମେ ସେଥିରୁ ରକ୍ଷା ପାଇବା। ତ ଯଦି ସେଟାକୁ ଠିକ୍ ସମୟ ଭିତରେ ନ କରାଯାଇପାରେ ତାହେଲେ କିଛି ଅସୁବିଧା ବି ହେଇପାରେ। ଏଇଟା ଗୋଟେ ହେଉଛି ସବୁଠୁ ବଡ଼ ହରର ଗେମ୍। ତ ଯେଉଁଟା ବି ହେବ କିଛି ଆସିପାରେ, କିଛି ନ ଆସିପାରେ, ସେମିତି ତ ମୁଁ କହିପାରିବିନି। ତ ଆଗକୁ ଦେଖିବା କ'ଣ ହେଉଛି। ତ ଆଜି ମୁଁ ଏକା କରୁଛି। ଯଦି କିଛି ସେମିତି ସ୍ପିରିଟ୍ ଆସେ ତାହେଲେ କାଲି ସେଟାକୁ 4-5 ଜଣଙ୍କୁ କରିବାକୁ ପଡ଼ିବ। କାହିଁକିନା 4-5 ଜଣ ଆମେ ରୁମ୍କୁ କ୍ୟାମେରାକୁ ଥୋଇକି ବାହାରେ ୱେଟ୍ କରିବୁ। ଜଣେ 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 କରିକି ଆସି ମିରର ଆଗରେ କରିବେ। ଆଉ ସେଇଟା କଲାବେଳକୁ ରେଡ଼୍ ଲାଇଟ୍ ଦିଆହେବ, ପୁରା ଭଲରେ ହେବ ସେଇଟା କାମ। ବାସ୍ ଆଜି ଗୋଟେ ପରୀକ୍ଷା ଯେ ସେଇଟା କାମ ଦେଉଛି ନା ଦେଉନି। ତ ଆଗକୁ ଦେଇ ଚାଲନ୍ତୁ ଯିବା, ଆରମ୍ଭ କରିବା ଗେମ୍। ତ ବର୍ତ୍ତମାନ ଏଇ ଗେମ୍କୁ ଖେଳିବା ପାଇଁ ରାତି 12ଟା 2 ହେଲା। ଶୀତ ଧୀରେ ଧୀରେ ହେଲାଣି, ଆପଣମାନେ ଜାଣିପାରୁଥିବେ। ମୁଁ ଏବେ ଜଷ୍ଟ ଗାଧେଇକି ଆସିକି ଭିଡ଼ିଓକୁ ଷ୍ଟାର୍ଟ କଲି। କାହିଁକିନା ଗାଧେଇଲେ ଦେହର କିଛି ମାରା ଯଦି ଥିବ ତାହେଲେ କଟିଯିବ। ଆମେ ଯେଉଁଟାକୁ ଚାହୁଁଛେ ସେଇଟା ହେଇଯାଇପାରେ। ତ ମୁଁ ଚାହୁଁଛି ଯେ ଏମିତି କିଛି ଗୋଟେ ହେଲେ ମୁଁ ଏକ୍ସପିରିଏନ୍ସ ନେବି ସେଇଟା କ'ଣ। ତ ଟାଇମ୍ ଭଲରେ ଦେଖିଦିଅନ୍ତୁ, 12ଟା 2 AM, 6 November 2024। ତ ପ୍ରଥମରୁ କହି ରଖୁଛି ଯେ ଆଜିର ଭିଡ଼ିଓ ଆଜି ହିଁ ପଡ଼ିବ। ଦିନ 4:30 କିମ୍ବା ସନ୍ଧ୍ୟା 6ଟା ଭିତରେ ଭିଡ଼ିଓ ପଡ଼ିବ। ତ ଯେଉଁ ଭାଇମାନେ କହୁଛନ୍ତି ଯେ 12ଟା AMରେ କରିକି ଏମିତି, ତ ଭାଇ ଏଇଟା ରାତିରେ ହେଉଛି। ମୁଁ ଦ୍ୱିପହରେ ଏଡ଼ିଟିଂ କରିକି ସାଙ୍ଗେ ସାଙ୍ଗେ ଅପଲୋଡ଼ କରୁଛି। ତ ସେଥିପାଇଁ କୌଣସି ଡାଉଟ୍ ନାହିଁ। ତ ଯାହା ବି ହେବ ଆପଣମାନେ ଦେଖିବେ। ତ ଏବେ ମୁଁ ତାକୁ ଡାକିବା ଆରମ୍ଭ କରୁଛି। Baby blue, blue baby, baby blue, blue baby, baby blue, blue baby. ତ ଚାଲନ୍ତୁ ଆରମ୍ଭ କରିବା ଗେମ୍କୁ। ବର୍ତ୍ତମାନ ଯାହା କିଛି ହେବ ଆପଣମାନେ ଡାଇରେକ୍ଟ ଦେଖିବେ। Baby blue, blue baby, baby blue, blue baby, baby blue, blue baby, baby blue, blue baby. ନା, ସେମିତି କିଛି ହେଇନି। 4 ଥର 5 ଥର ମୁଁ ଡାକିଲିଣି, ସେମିତି କିଛି ହେଇନି। ଆଉ ଗୋଟେ ଟ୍ରାଏ କରିବା। Baby blue, can you hear? Baby blue, can you hear? ସେମିତି କିଛି ହେଉନି, ସେମିତି କିଛି ହେଉନି, କିଛି ବି ସେମିତି ଇଏ ଆସିନି। ବାସ୍ ରାତି ସମୟରେ ଯେଉଁ ଭୟଟା ରୁହେ ସେଇଟା ମନରେ ଭୟଟା ରହୁଛି, କିନ୍ତୁ ସେମିତି କିଛି ହେଉନି। ଆଉ ଥରେ ଟ୍ରାଏ କରିବା, କ'ଣ ହେଉଛି କ'ଣ ନାହିଁ ନିଶ୍ଚିତ ଭାବରେ ଜଣାପଡ଼ିବ। ତ କୌଣସି ଆମେ ରୁମ୍ରେ ମାତ୍ର 2 ଜଣ ଅଛୁ, ଜଣେ ଲିପୁ କ୍ୟାମେରା ଧରିଛି, ମୁଁ ଏକୁଟିଆ ଅଛି, ବାକି ସବୁଆଡ଼େ ଖାଲି ଫ୍ୟାନ୍ ବି ବନ୍ଦ ଅଛି। ତ ଏଟା ସେମିତି କୌଣସି ରୁମ୍ ନୁହଁ, ଏଇଟା ବାସ୍ ଗୋଟେ ପ୍ଲାଏ ପଟା ବାଡ଼ା ହେଇଛି। ତ ଏଠି କେବଳ ଏମିତି ଗୋଟେ ବସା ବସି ଗେମ୍ ଖେଳା ହୁଏ। ଏଇଟା ହେଉଛି ଫ୍ରି ଫାୟାର ରୁମ୍ ଆମର। ତ ଲାଷ୍ଟ ଟ୍ରାଏ କରିବା ଏଥରକରେ, ଯାହା ବି ହେଲେ କିଛି ସାଉଣ୍ଡ ହଉ ବା ଯାହା ବି ହଉ, ସାଉଣ୍ଡ ତ କିଛି ଜଣାପଡ଼ିବନି, କିନ୍ତୁ ଯାହା ବି ଶୁଭିବ କାନକୁ ଆସିବ ସେ ସାଉଣ୍ଡଟା। ମୁଁ ଯେତିକି ବି ଶୁଣିଥିଲି ଯେ କାନକୁ ସାଉଣ୍ଡ ଆସିବ, ହାତ ଗୋଦରା ଲାଗିବ, ନହେଲେ ନାହିଁ କାନ୍ଧ ଗୋଦରା ଲାଗିବ। ତ ଏଇ 3ଟା ଭିତରୁ ଯଦି କିଛି ଅନୁଭବ ମୋତେ ହୁଏ ତାହେଲେ ଆଗକୁ ବଢ଼ିବା, ନହେଲେ ନାହିଁ ଏଇଠି ହିଁ ଭିଡ଼ିଓକୁ ବନ୍ଦ କରିଦେବା। Baby blue, blue baby, baby blue, blue baby, baby blue, can you hear? Dipu, ତୁଇ ସାଇଡ଼କୁ ଆସେ। କ'ଣ? ତୁଇ ସାଇଡ଼କୁ ଆସିଲେ କ'ଣ କାନକୁ ଯଦି ଶୁଭିବା କଥା ପଛପଟୁ ସାଉଣ୍ଡଟା ଧୀରେ ଧୀରେ ଶୁଭିବ। ତୁମ ପଛରେ ରହିଯାଉଛି ସେଥିପାଇଁ ଶୁଭୁନି। ତୁଇ ସାଇଡ଼କୁ ଆସେ। ତ ମୁଁ ବର୍ତ୍ତମାନ ଲିପୁକୁ ସାଇଡ଼କୁ ଆଣିଲି, କାହିଁକି ନା ତ ଯଦି କିଛି ସାଉଣ୍ଡଟା ଆସିବ ପଛପଟୁ ନିଶ୍ଚିତ ଭାବରେ ହାଲକାରେ ହାଲକାରେ ବାଜିବ। ତ ସେ ସାଉଣ୍ଡ ନୁହଁ, ସେଇଟା ଗୋଟେ ପବନ ଭଳି କିଛି ଗୋଟେ ଶୁଭିବ। ମୁଁ ଯେତିକି ଶୁଣିଥିଲି ଜାଣିଥିଲି, ତ ସେଇଟା ହେଉଛି କି ନାହିଁ ଦେଖିବା। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଆପଣମାନେ ଭିଡ଼ିଓ ଆରମ୍ଭରୁ ଯଦି ଦେଖୁଛନ୍ତି, ବର୍ତ୍ତମାନ ଦେଖନ୍ତୁ ମୋ ଆଖି ଧୀରେ ଧୀରେ ନାଲି ପଡ଼ିଲାଣି। ନା ନା ନାଲି ପଡ଼ିଲାଣି ନା? ହଁ ଭାଇ। ମିରର ଇନଫେକ୍ସନ୍ ବୋଧେ ରାତିରେ, ସେମିତି କିଛି କହିହେଉନି। ତ ଚାଲନ୍ତୁ ଟ୍ରାଏ ମାରିବା। Baby blue, can you hear? Baby blue, can you hear? ଶୁଭିଲା? କ'ଣ ଶୁଭିଲା ଭାଇ? କ'ଣ ଗୋଟେ ପବନ, ପବନ ମୁଁ ଯାହା ବି ଶୁଣିଥିଲି ସେଟା ଅନୁଭବ ହେଉଛି ଯେ ମୋର ଲିପୁ ଏପଟେ ଠିଆ ହେଇଛି, କିନ୍ତୁ ମୋ ଏଇ କାନ୍ଧ ଗୋଦରା ଲାଗୁଛି, ଏ କାନ୍ଧ ଗୋଦରା ଲାଗୁଛି, କିନ୍ତୁ ସେମିତି କିଛି ସାଉଣ୍ଡ ଶୁଭୁନି, କାନ୍ଧଟା ଗୋଦରା ଲାଗୁଛି ଜଷ୍ଟ ଟିକେ ଟିକେ। ତ ଆପଣମାନେ ମିଛ ଭାବୁଥିବେ, ଝାଳଟାକୁ ଦେଖିପାରୁଥିବେ। ପ୍ରଥମରୁ ଆପଣ ଦେଖୁଛନ୍ତି ମୋତେ ଝାଳ ବିଲକୁଲ ହିଁ ନଥିଲା, ଏବେ ଝାଳଟାକୁ ଦେଖିପାରୁଥିବେ। ମୁଁ ଆଉ କିଛି ପ୍ରମାଣ ଦେବିନି। ତ ଯେଉଁମାନେ ଡାଉଟ୍ କରୁଥିବେ ତ ସେଇଟାକୁ ମୁଁ କିଛି କହିପାରିବିନି। ମୁଁ ତ ସବୁ ଭିଡ଼ିଓରେ କହୁଛି ତ ଡାଉଟ୍ ପାଇଁ କିଛି ବି ଆନ୍ସର୍ ଆମ ପାଖରେ ନାହିଁ, କାହିଁକିନା ଯିଏ ରାତିରେ ଏଇ ଜିନିଷ କରୁଛି, ଯାଉଛି ଯେଉଁ ଜାଗାକୁ, ସିଏ ହିଁ ଜାଣୁଛି। ତ ତା ପାଇଁ ଆମେ କିଛି ପ୍ରମାଣ ଦେଇପାରିବୁନି। ଏ କ୍ୟାମେରା ତ ଏଇ ମୁହଁଟାକୁ ଦେଖିକି ଜାଣିପାରୁଥିବେ ବର୍ତ୍ତମାନ ମୁହଁ ଝାଳ ହେଲାଣି, କାହିଁକିନା ଭୟଟା ଧୀରେ ଧୀରେ ବଢ଼ୁଛି। ତ ଟାଇମ୍ ବି ଦେଖିଦିଅନ୍ତୁ, 12:02 ଦେଖେଇଥିଲି, 12:10 ହେଲାଣି, 8 ମିନିଟ୍। ହଁ, ଆଉ ଥରେ ଟ୍ରାଏ ମାରୁଛି, କ'ଣ ହେଉଛି କ'ଣ ନାହିଁ। ନହେଲେ ନାହିଁ କାଲି ଆଉ ଗୋଟେ ରୁମ୍କୁ ଯିବା, ନହେଲେ ନାହିଁ ବାଥରୁମ୍ ଭିତରେ ଡାଇରେକ୍ଟ ଟ୍ରାଏ ମାରିବା। Baby blue, can you hear? Baby blue, blue baby, baby blue, blue baby. ଶୁଭିଲା? ହଁ ଭାଇ, କ'ଣ ଦୁମ୍ କିଣିଲା। ଆପଣମାନେ ସାଉଣ୍ଡଟାକୁ, ମୋ ଯେହେତୁ କ୍ୟାମେରା ପାଖରେ ଅଛି ତ ସାଉଣ୍ଡଟାକୁ ଆପଣମାନେ ଶୁଣିଥିବେ। ନାଇଁ ଆଉ ବର୍ତ୍ତମାନ କରିବାନି। ତ ଆପଣମାନେ ଭିଡ଼ିଓର ପ୍ରଥମରୁ ଦେଖିଥିବେ ମୋତେ ଏତେ ଝାଳ ନଥିଲା, ତ ବର୍ତ୍ତମାନ ମୁହଁ ବେକ ସବୁ ଝାଳ ହେଇସାରିଲାଣି, ଆପଣମାନେ ଦେଖୁଥିବେ। ତ ଏହାଠୁ ବଳିକି ବଡ଼ ପ୍ରମାଣ ମୁଁ କିଛି ଦେଇପାରିବିନି। ତ ଭିଡ଼ିଓଟାକୁ ନେକ୍ସଟ ପୁଣି ଆଉ ଥରେ ବଡ଼ ଚ୍ୟାଲେଞ୍ଜ ହେବ। ତ କାହିଁକିନା ମୁଁ ଯେତେ ଜାଗାକୁ ବୁଲିବାକୁ ଯାଉଛି, ତ ଏମିତି କିଛି ମୁଁ ଦେଖିନି, କିମ୍ବା ବାସ୍ ଖାଲି ଥରୁଟେ ମଶାଣିରେ ଯାହା ହେଇଥିଲା, ଆଉ ସେ ଗ୍ରାଉଣ୍ଡ ଫ୍ଲୋରରେ ଯାହା ଗୋଟେ କ୍ରସ୍ କରିକି ଯାଇଥିଲା, ବାସ୍ ଏତିକି ମୁଁ ଜାଣିଛି। କିନ୍ତୁ କିଛି ଆଖି ଆଗରେ ଦେଖିନି। ଅନ୍ୟ ଯେଉଁମାନେ ଦେଖୁଛନ୍ତି, ସେମାନେ ମୋତେ କହୁଛନ୍ତି ସେଇଟା ଅଛି, ଏଠି ଅଛି, ସେଠି ଅଛି ବୋଲି। ମୁଁ କିଛି ବି ଦେଖିନି, କିନ୍ତୁ ମୋ ଦେହରେ ଯେଉଁ ଝାଳଟା, ସେଥିପାଇଁ ମୁଁ ଏକୁଟିଆ ରିସ୍କ ନେବାକୁ ଚାହୁଁନି, କିମ୍ବା ସେଇଟା ମୋ ଦ୍ୱାରା କିଛି ମୋ ପାଖକୁ ସେ ସ୍ପିରିଟ୍ ଆସିବନି କି କିଛି ହେବନି, କାହିଁକିନା ମୁଁ ସେଗୁଡ଼ାକୁ ଡରେନି। ତ ବିଶ୍ୱାସ ତ ଅଛି, କାହିଁକିନା ଭଗବାନ ଅଛନ୍ତି ମାନେ ଭୂତ ପ୍ରେତ ବି ଅଛନ୍ତି, ତେଣୁ ବିଶ୍ୱାସ ଅଛି, କିନ୍ତୁ ମୁଁ ସେଗୁଡ଼ାକୁ ଡରେନି। ତ ସେଥିପାଇଁ ମୋ ପାଖରେ ସେମିତି କିଛି ହେଉନି। ତ କାଲି ଚାରି ପାଞ୍ଚ ଜଣକୁ, ଛୋଟ ପିଲା ବି ଗୋଟେ ରଖିବା, ବୁଝିଲୁ ନା ଲିପୁ? ହୁଁ। ଛୋଟ ପିଲା ଲକିଟାକୁ ରଖିବା କାଲି ପାଖରେ। ରଖିବା। ତ ଲକିଟାକୁ ଯଦି କିଛି ସୁରାଗ ମିଳେ, କ'ଣ କରେ, କ୍ୟାମେରାକୁ ଥୋଇବା। ଏଠି କେହି ରହିବାନି, କେବଳ ସେ ଏକୁଟିଆ ଭିତରେ ରହିବ, ଆମେ ବାହାରେ ୱେଟିଂରେ ବସିବା। ରେଡ଼୍ ଲାଇଟ୍ଟା କାଲି ମୋ ଆଣିବା କିଣିକି, ନହେଲେ ନାହିଁ ତାଠୁ ପିଣ୍ଟୁକୁ କହିକି ଆଣିବା। ତ ରେଡ଼୍ ଲାଇଟ୍ ଲାଇଟ୍ ଲଗେଇକି କାଲି ନେକ୍ସଟ ପୁରା ଜୋରଜାରିଆ ଟାର୍ଗେଟରେ ଗୋଟେ ଭିଡ଼ିଓ ହେବ। ହଁ ଭାଇ। ଏଇ ଉପରେ ପାଞ୍ଚ ଜଣ ଭିତରୁ ଯାହା କହିଲେ ଜଣେ ଧକିଆ ବାଜିବ କିମ୍ବା କାହାର କ'ଣ ହେବ, ଆମେ ବାହାରେ ବସିବା। ବାସ୍ ଖାଲି ଗୋଟେ ଫୋନ୍ର ଅଡ଼ିଓ କଲ୍ ଲାଇନ୍ରେ ଥିବ। ପ୍ରାୟ କଟା ରୁମ୍ ଯାହା ବି କିଛି ସାଉଣ୍ଡ ହେବ, ଆମକୁ ଫୋନ୍ରେ ଶୁଭିବ। ଯଦି ସେ ଯାହା ବି କିଛି ହଉ, ଆମକୁ ଶୁଭିବ। ତ କାଲି ଆମ ପାଇଁ ଗୋଟେ ବଡ଼ ରିସ୍କ ଆମେ ନେବୁ। ତ ଭିଡ଼ିଓକୁ ସବସ୍କ୍ରାଇବ୍, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାହିଁକିନା ଏମିତି ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆସିବ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।